ଗତ କିଛିଦିନ ଧରି ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗ୍ରିପୋଷି ବ୍ଲକ ବୁଢ଼ାମରା ଗାଁରେ ଶହେରୁ ଉର୍ଦ୍ଧ୍ୱ ଘର ଏବେ ମଧ୍ୟ ଜଳବନ୍ଦୀ ଭାବରେ ରହିଛି, ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ନୂତନ ଭାବରେ ତିଆରି କରାଯାଇଥିବା ପ୍ରଧାନମନ୍ତ୍ରୀ ରାସ୍ତାକୁ ତାଡ଼ି ଦେଇଛନ୍ତି। କାରଣ ଗାଁ ଭିତରେ ନୂତନ ଭାବେ ତିଆରି ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପୋଲ ନିର୍ମାଣ ହୋଇନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ଫଳରେ ଶତାଧିକ ଘର ଏବେ ଜଳବନ୍ଦୀ ଭାବରେ ରହିଛି। ତେଣୁ ଘର ଭିତରେ ପାଣି ପଶି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏମିତିକି ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ରହିଛି, ଫଳରେ ଲୋକମାନଙ୍କ ଘରେ ଚୁଲି ମଧ୍ୟ ଜଳିପାରୁନି ଏବଂ କିଛି ଘରେ ଥିବା ରୋଗୀ ଓ ବୁଢ଼ାବୁଢ଼ୀମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ତେବେ କିଛି ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ସେମାନେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ମାତ୍ର ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ସମୟରେ ସେଠାରେ ଏକ ପୋଲ ନିର୍ମାଣ ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ଏବଂ ଅଧିକାରୀଙ୍କୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିଲା। ତେଣୁ ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ ସେହି ସ୍ଥାନରେ ଯଦି ଏକ ପୋଲ ନିର୍ମାଣ କରାଯାଇଥାନ୍ତା ତାହେଲେ ଏଭଳି ପରିସ୍ଥିତି ହୋଇନଥାନ୍ତା। ଏବଂ ଗାଁ ଭିତରେ ମନରେଗାରେ ନିର୍ମାଣ ହୋଇଥିବା ଡ୍ରେନ୍ ଅତି ନିମ୍ନମାନର ହୋଇଥିବାରୁ ସେଥିରେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ମଧ୍ୟ ଗ୍ରାମବାସୀମାନେ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ସ୍ଥାନୀୟ ସରପଞ୍ଚ ପହଞ୍ଚିନଥିବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ବହୁତ ଅସୁବିଧା ହେଉଛି, ଆମେ ପାଣି ପୁରା ପଶି ସବୁ ଭିଜି ପୁଜା ଯାଇଛି। କେବଳ ସେ ପୁଲ ପାଇଁ ତ ରଖୁଛନ୍ତି ଆଉ କ'ଣ କରିବେ, ପୁଲ କାମ ନାହିଁ ବୋଲି ଏଇ ଅବସ୍ଥା ଆମକୁ ଚାଲିଛି। ଏଠି ଆମର ଗୋଟେ ବଡ଼ କରି ପୁଲ ଦରକାର। ହଁ କଣ୍ଟ୍ରାକ୍ଟରକୁ ଜଣେଇଥିଲି, ମୁଁ କହିଲି ଏଇଟା, ସେ କହିଲେ ଆମର ପୁଲ ସାଙ୍କ୍ସନ୍ ହେଇନି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷିରୁ ଏସ୍ ଶୋଭନପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।